ସମ୍ମାନନୀୟ ସଭାପତି ମହୋଦୟ, ପ୍ରିୟ ଶିକ୍ଷକମାନେ, ସମସ୍ତ ଅଭିଭାବକ ବୃନ୍ଦ ଓ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଏହି ପବିତ୍ର ସକାଳରେ ତ୍ରିରଙ୍ଗାର ଗର୍ବିତ ଫେରା, ହୃଦୟରେ ଦେଶପ୍ରେମର ନୂଆ ଆଲୋକ ଓ ଆକାଶରେ ଜୟ ହିନ୍ଦର ଗୁଞ୍ଜନ ସହିତ ଆମେ ସମସ୍ତେ ସ୍ୱାଧୀନତା ଦିବସ ପାଳନ ପାଇଁ ଏକତ୍ରିତ ହୋଇଛୁ। 15 ଅଗଷ୍ଟ 1947 ଏହା କେବଳ ଇତିହାସର ଏକ ତାରିଖ ନୁହେଁ, ଏହା ହେଉଛି ସେହି ପ୍ରଭାତ ଯେଉଁଥିରେ ଭାରତ ଶୃଙ୍ଖଳ ଖସିଗଲା, ଦାସତ୍ୱର ଅନ୍ଧକାର ଭାଙ୍ଗିଗଲା ଓ ଆଶାର ସୂର୍ଯ୍ୟୋଦୟ ହେଲା। କିନ୍ତୁ ସେହି ସୂର୍ଯ୍ୟୋଦୟ ସ୍ୱତଃସ୍ଫୁର୍ତ୍ତ ହୋଇନଥିଲା। ସେଥିପାଇଁ ଲକ୍ଷାଧିକ ମାଆଙ୍କର ଆଶୀର୍ବାଦ, ଲକ୍ଷାଧିକ ପୁଅଙ୍କର ବଳିଦାନ ଓ ଅସଂଖ୍ୟ ସ୍ୱାଧୀନତା ସେନାନୀଙ୍କର ସାହସ ଆଜିର ଏହି ସ୍ୱାଧୀନତାର ଆକାଶକୁ ରଙ୍ଗାଇଛି। ମହାତ୍ମା ଗାନ୍ଧୀଙ୍କର ସତ୍ୟ ଅହିଂସା, ସୁଭାଷ ଚନ୍ଦ୍ର ବୋଷଙ୍କର ତୁମେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବୀର ପ୍ରତିଜ୍ଞା, ଭଗତ ସିଂଙ୍କର ଯୁବ ସାହସ, ସର୍ଦ୍ଦାର ପଟେଲଙ୍କର ଏକତାର ସ୍ୱପ୍ନ, ସେହିମାନଙ୍କ ପଦଚିହ୍ନରେ ଆମର ଭାରତ ଗଢ଼ି ଉଠିଛି। ପ୍ରିୟ ଛାତ୍ରଛାତ୍ରୀମାନେ, ସ୍ୱାଧୀନତା କେବଳ ବିଦେଶୀ ଶାସନରୁ ମୁକ୍ତି ନୁହେଁ, ସ୍ୱାଧୀନତା ହେଉଛି ଭାବନାର ସ୍ୱାଧୀନତା, ଆଚରଣର ସ୍ୱାଧୀନତା, ସମାନତାର ସୁନିଶ୍ଚିତତା ଓ ସମସ୍ତଙ୍କ ପ୍ରତି ସମ୍ମାନ। ଶିକ୍ଷକ ଭାବେ ମୁଁ ମନେକରେ ଆମର ପ୍ରତିଦିନର ପାଠ, ଆମର ନୈତିକ ମୂଲ୍ୟ ଓ ଆମର ଶିଷ୍ଟାଚାର ଦେଶର ସବୁଠୁ ବଡ଼ ପୁଞ୍ଜି। ଆଜି ଆମେ ଏହି ପବିତ୍ର ଦିନରେ ଏକ ସଂକଳ୍ପ ନେବା, ପରିବେଶକୁ ସୁରକ୍ଷା କରିବା, ଜ୍ଞାନର ପ୍ରଚାର କରିବା, ସମାଜରେ ସହଯୋଗ ଓ ସମାନତା ବଢ଼ାଇବା ଓ ସଦା ଦେଶପ୍ରେମର ଅଗ୍ନିକୁ ଜୀବନ୍ତ ରଖିବା। ଜୟ ହିନ୍ଦ, ବନ୍ଦେ ମାତରମ୍।